ସମସ୍ତେ ଉଠି ସାରିଲେଣି, ବି ଉଠି ସାରିଛି। ଦେଖିବା ଆଜି ଦିନ ସାରା କ'ଣ କେମିତି ହେଉଛି। ମହୋତ୍ସବରେ ଶେଷ ରାତି ମାନେ ଶେଷ ଦିନ ମହୋତ୍ସବ ଆଜି ସରିଯିବ। ଦେଖିବା ସେଠାରେ କ'ଣ ପହଞ୍ଚିବା ତ କିଛି ସମୟ ବାକି ଅଛି। ଦେଖିବା ଆରତି, ତାପରେ ଦଧି ହବ। ଏ ହଉଛି ମୋ ଭଉଣୀ, ଏ ବି ମୋ ଭଉଣୀ ଆସିବ ଦେଖିବା ପାଇଁ। ଏଇ ଆମେ ଯାଉଛୁ ରାସ୍ତାରେ, ଏମାନେ 2 ଜଣ ମୋ ଭଉଣୀ, ଏମାନେ 2 ଜଣ ଆସୁଛନ୍ତି। ଆଉ ସବୁ ଆସୁଛି, ଆଉ ଘର ଲୋକ କେହି ବି ଆସିନାହାନ୍ତି, ଆସୁଛନ୍ତି ପଛରେ। Shut